ବନ୍ଧୁକ ଚୋରା କାରବାରରେ ଲିପ୍ତ ଅପରାଧୀଙ୍କୁ ନେଇ ଏବେ ବିପଦରେ କଟକ ସହର। ସହରର ଛୋଟ ବଡ଼ ଅପରାଧୀଙ୍କ ହାତରେ ବି ଏବେ ବନ୍ଧୁକ। କୁଖ୍ୟାତ ମାଫିଆ ବନ୍ଧୁକ ଫ୍ୟାକ୍ଟ୍ରି ମାଲିକ ତାଳଚେରର ଟୁକୁନା ସ୍ୱାଇଁଙ୍କୁ ରିମାଣ୍ଡରେ ଆଣି ଜେରା ପରେ ତାଠାରୁ ବନ୍ଧୁକ କିଣିଥିବା 3 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ 11ଟି ବନ୍ଧୁକ ଓ 51 ରାଉଣ୍ଡ ଗୁଳି ପୋଲିସ ଜବତ କରିଛି। 2020 ଡିସେମ୍ବର 10 ତାରିଖରୁ 2021 ଜୁନ୍ 16 ତାରିଖ ଭିତରେ, ଅର୍ଥାତ୍ ଗଲା 6 ମାସ ଭିତରେ କଟକ କମିଶନରେଟ୍ ପୋଲିସ ଏହାକୁ ମିଶାଇ ମୋଟ 44ଟି ବନ୍ଧୁକ ଓ 1181 ରାଉଣ୍ଡ ଗୁଳି ଜବତ କରିସାରିଲାଣି। ଟୁକୁନା ଓ ତାର ସହଯୋଗୀଙ୍କୁ ଜେରା କରିବା ପରେ ପୋଲିସ ଏହି କାରବାରର ବହୁ ଚାଞ୍ଚଲ୍ୟକର ତଥ୍ୟ ହାସଲ କରିଛି। ସହରରେ ଏଭଳି ଚୋରା ବନ୍ଧୁକ ଛାଇଯିବା ଘଟଣା ଏବେ ପୋଲିସ ପାଇଁ ବି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଚୌଦ୍ୱାର ଥାନା ପୋଲିସ ଶେଖ୍ ବଜାରର ବାବୁଆ ଓରଫ ପ୍ରକାଶ ବେହେରା, ବିଡ଼ାନାସୀ ଦେଉଳ ସାହିର ବୁଧିଆ ଓରଫ ଶରତ ସେଠୀଙ୍କୁ 2020 ଡିସେମ୍ବର 11 ତାରିଖରେ ଗିରଫ କରିବା ପରେ କୁଖ୍ୟାତ ବନ୍ଧୁକ ଫ୍ୟାକ୍ଟ୍ରି ମାଲିକ ତାଳଚେରର ଟୁକୁନା ସ୍ୱାଇଁର ଧଳ ସାମନ୍ତ ଗ୍ୟାଙ୍ଗ ସହିତ ଲିଙ୍କ ସାମ୍ନାକୁ ଆସିଥିଲା। ଧଳ ସାମନ୍ତ ଘରେ ବନ୍ଧୁକ ଲୁଚାଇ ରଖାଯାଇଥିବା ସମ୍ପର୍କରେ ବୁଧିଆ ସେଠୀ ପୋଲିସକୁ ବୟାନରେ କହିଥିଲା। ଧଳ ସାମନ୍ତ ଗ୍ୟାଙ୍ଗକୁ 30ରୁ 40 ହଜାର ଟଙ୍କାରେ ବନ୍ଧୁକ ଟୁକୁନା ବିକ୍ରି କରୁଥିଲା। ଆଜି ଜବତ ମାରଣାସ୍ତ୍ର ଭିତରେ ରହିଛି 3ଟି 9 ଏମ୍ଏମ୍ ଦେଶୀ ବନ୍ଧୁକ, 7 ଏମ୍ଏମ୍ ଦେଶୀ ବନ୍ଧୁକ, ଗୋଟିଏ ଲେଖାଏଁ ଦେଶୀ ସିକ୍ସର ଓ 12 ବୋର୍ ବନ୍ଧୁକ। ଏହା ସହିତ 9 ଏମ୍ଏମ୍ ଗୁଳି 12ଟି, 7 ଏମ୍ଏମ୍ର 30ଟି ଗୁଳି, 12 ବୋର୍ ଗୁଳି 4ଟି ଏବଂ 11ଟି ମାଗାଜିନ୍ ପୋଲିସ ଜବତ କରିଛି।